ଆରମ୍ଭ ହୋଇଛି ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା। ପୂଜା ଅର୍ଚ୍ଚନା ଭିତରେ କୋଭିଡ୍ କଟକଣା ପାଇଁ କଳ ଫିକା ପଡ଼ିଛି, କିନ୍ତୁ ପରମ୍ପରା ସଂସ୍କୃତି କଟକ ସହରରେ ଏବଂ କଟକର ଯେଉଁ ନବରାତ୍ରି ହୁଏ ସେଥିରେ ସମସ୍ତେ ଦାଣ୍ଡିଆ ଖେଳିଥାନ୍ତି। ସେ ସଂସ୍କୃତି ବଞ୍ଚିବା ପାଇଁ କଟକରେ ମଧ୍ୟ ସେଗୁଡ଼ିକ ବାଦ ପଡ଼ିନି କହିପାରିବା। ସେ ଯେଉଁ ଦାଣ୍ଡିଆ ମଧ୍ୟ ଚାଲିଛି ଏବଂ କୋଭିଡ୍ କଟକଣା ପାଇଁ ଯେକୌଣସି ଲୋକ ଯେହେତୁ ବାହାରକୁ ଯାଇପାରୁନାହାନ୍ତି, ଯେଉଁ ଆୟୋଜନ କରାଯାଏ ହୋଟେଲ ହେଉ ବା କ୍ଲବ୍ରେ ହେଉ, ସେଗୁଡ଼ିକ ଯେଉଁ ଦାଣ୍ଡିଆ ଆୟୋଜନ କରାଯାଏ ସେଗୁଡ଼ିକ ଯେଉଁ ପରିବାର ଲୋକ ଅଛନ୍ତି ପରିବାର ଭିତରେ ଛାତ ଉପରେ ଦାଣ୍ଡିଆ ଖେଳୁଛନ୍ତି। ଆପଣଙ୍କୁ ଦୃଶ୍ୟ ମୁଁ ଦେଖାଉଛି, କଟକ ବଙ୍ଗାଳୀ ସାହିରେ ଦୁଇଟି ଦାଣ୍ଡିଆ ଖେଳ ହେଉଛି ଏବଂ ସମସ୍ତେ ଗୋଟେ ପ୍ରକାର ମଜା ନେଉଛନ୍ତି, ଯେହେତୁ କୁଆଡ଼େ ଯାଇପାରୁନାହାନ୍ତି କୋଭିଡ଼ ପାଇଁ ସମସ୍ତେ, ସେଥିପାଇଁ ଘର ପରିବାର ସହିତ ସେମାନେ ଦାଣ୍ଡିଆ ଖେଳୁଛନ୍ତି। ଦେଖିପାରୁଥିବେ ଦୃଶ୍ୟ ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କରିବା ଯେଉଁମାନେ ଅଛନ୍ତି ଭାବରେ। ମ୍ୟାଡ଼ାମ ମନାରେ ନବରାତ୍ରି ଦେଖି ଆପଣ ଦେଖ ସକତେ ହେଁ ଇସ୍ ବାର ହମ ଲୋକ ଆଠ ଲଡ଼କିଆ ମିଲକେ ଛତ୍ ପେ ହି ପ୍ରାକ୍ଟିସ କର ରହେ ହେଁ, ଛତ୍ ପେ ହି ଖେଲତେ ହେଁ ସବ ସାଥ ମେ। ହମ ଲୋକ ରୋଜ ଶାମ କୋ ଆତେ ହେଁ, ଏକତ୍ରିତ ହୋତେ ହେଁ ଏଣ୍ଡ ଦେନ ହମ ଲୋକ ଏସେ ହି ଗରବା ଡାଣ୍ଡିଆ ଖେଲ ରହେ ହେଁ। ଥ୍ୟାଙ୍କ ୟୁ। आप जाते थे क्लब या होटल जाते थे खेलने के लिए, घर में मनाना पड़ता है ना दूर चक्कर है? ऐसे तो हम लोग रोज एक ग्राउंड में जाते होते थे, साथ में गरबा खेलते थे, पर इस साल कोरोना की वजह से हम वो नहीं कर पा रहे हैं। पर गिने चुने बहने हम लोग, बहुत खराब लगता है, सबकी कमी महसूस होती है। ज्यादा लोग होते तो ज्यादा मजा आता है, इस साल वो नहीं हो पा रहा है, पर हम लोग जितने भी हम लोग पूरा कोशिश कर रहे हैं कि उस जोश को मेंटेन रखें ताकि साल फिर से साथ में गरबा मना सकते। କିଛି ଯେଉଁମାନେ ଝିଅମାନେ ରହିଛନ୍ତି ସେମାନେ ଗର୍ବା ଖେଳୁଛନ୍ତି, ଯେଉଁ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି, କଟକ ସହରର ଯେଉଁ ପରମ୍ପରା ରହିଛି, ସଂସ୍କୃତି ରହିଛି, ତାଙ୍କର ଯେଉଁ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ସେମାନେ କେତେ ମନା ରହେ ନବରାତ୍ରି। ये हमारा हर साल का त्यौहार होता है, तो इस परंपरा को बरकरार रखने के ही प्रिकॉशंस के साथ खेल जन है, लेकिन हम मज़े से खेलते हैं। वो स्पिरिट नहीं है जो इतने लोगों में होती थी, बट स्टिल हम उसे ज़िंदा रख के खेल रहे हैं। आप जाते क्लब या होटल से जाते थे डांडिया खेलने के लिए, वो अलग माहौल होता था, आज आप परिवार के साथ खेल रहे हैं, कैसे माहौल रहे? जब हम जाते थे तो वहाँ का माहौल बहुत ज़्यादा एंथुजियास्टिक होता था, बट यहाँ पे स्टार्टिंग में थोड़ा दिक्कत हुआ, बट कोविड के चक्कर में हमें यहीं पे खेलना पड़ रहा है, तो हम यहीं पे जितना मस्ती कर सकते हैं उतना मस्ती यहीं पे कर रहे हैं। ଭାବରେ ପ୍ରତିକାରେ ସମସ୍ତେ ପରମ୍ପରା କରୁଛନ୍ତି ଏବଂ ଏନ୍ଜୟ କରୁଛନ୍ତି କହିପାରିବା। ପରମ୍ପରା ଭିତରେ କୋଭିଡ୍ କଟକଣା ଭିତରେ ଫିକା ପଡ଼ିନି ଦାଣ୍ଡିଆ, ଏବଂ କଟକରେ ମଧ୍ୟ ସେ ମାହୋଲ ଦାଣ୍ଡିଆର ଘର ପରିବାର ଭିତରେ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ଗୋଟେ କହିପାରିବା, ଯେଉଁ କୁହାଯାଏ କଟକ ସଂସ୍କୃତି ପରମ୍ପରା ସହର ରଖିଛନ୍ତି କଟକ ସହରବାସୀ। କଟକରୁ ତାଙ୍କ ସହ ଅଭିଷେକ ଦାସ ନ୍ୟୁଜ୍।